ସେତେବେଳଠୁ ମୁଁ ମୋ କୁକୁଡ଼ାକୁ ଖୋଜୁଛି, ମୋତେ ମିଳୁନି। ସେ କୁଆଡ଼େ ଗଲା କେଜାଣି। ଚାଲନ୍ତୁ ତ ଟିକେ ଦେଖିବା ସେ କୁଆଡ଼େ ଗଲା, କ'ଣ କରୁଛି। କ'ଣ ତ ଗୋଟେ ହରକତ କରୁଥିବ। ଓ ଦେଖିବା ସେ କ'ଣ କରୁଛି। ଏଇଠି କ'ଣ କରୁଛୁ? କ'ଣ କରୁଛୁ? ଇସି କ'ଣ ଲାଗିଛି ଏଇ ଯାକ ସବୁ? କ'ଣ ଯାକ? ପିକଲ୍। ତୁ ପିକଲ୍ ଖାଉଛୁ? କେମିତି ହେଇଛି ସେ ହାତ, କେମିତି ହେଇଛି? ନାଇଁ ମୁଁ ଖାଇନି, ତୁ ଖା। ବା ଚାଲେ ଦେ ମ ଦେ, ରଖିଦା ଦେ। ଛି କ'ଣ ନାଇଁ ମୁଁ ଖାଇନି। ଚାଲେ ଏଟାକୁ କ'ଣ କହିବ।